ଭାଗ୍ୟବତୀ ମହିଳାଙ୍କ ଲକ୍ଷଣ। ଭାଗ୍ୟବତୀ ମହିଳା ବୋଲି କୁହାଯାଏ ସେହି ସ୍ତ୍ରୀଙ୍କୁ ଯାହା ଜୀବନରେ ଶ୍ରେଷ୍ଠ ସଂସ୍କାର, ଶ୍ରଦ୍ଧା, ଧୈର୍ଯ୍ୟ, ଦୟା, ପ୍ରେମ ଓ ସମର୍ପଣ ଅଦ୍ଭୁତ ସମନ୍ୱୟ ଥାଏ ଏବଂ ଯିଏ ତାଙ୍କ ପରିବାର ଓ ସମାଜ ପାଇଁ ଶୁଭ ଲକ୍ଷଣ ନେଇ ଆସନ୍ତି। ଭାଗ୍ୟବତୀ ମହିଳା ସତୀ ଓ ସଂସ୍କାରୀ ହୁଅନ୍ତି। ସ୍ୱାମୀଙ୍କ ପାଦଧୁଆ ପାଣିକୁ ପିଇ ଜୀବନକୁ ସାର୍ଥକ କରନ୍ତି। ପତି ପ୍ରତି ଶ୍ରଦ୍ଧା ଓ ସମର୍ପଣ ତାଙ୍କର ଗୁଣ। ପତିଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ସେ ନିଜ ଶିଶୁମାନଙ୍କର ଯତ୍ନ ନିଅନ୍ତି। ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି ଓ ସମସ୍ତଙ୍କ ପାଇଁ ଦୟାମୟୀ ଓ ମାତୃତ୍ୱର ଉଦାହରଣ ହୁଅନ୍ତି। ଘରକୁ ଶାନ୍ତିମୟ ଓ ଶ୍ରେଷ୍ଠ ପରିବେଶ ଦେବାମାନେ ଭାଗ୍ୟବତୀ ମହିଳାମାନଙ୍କର ଲକ୍ଷଣ। ଘରେ କିପରି ସମସ୍ତେ ହସଖୁସିରେ ଚଳିବେ ସେଥିପ୍ରତି ସେ ଯତ୍ନବାନ ଥାଆନ୍ତି। ସେ ଦୈନିକ ଧାର୍ମିକ କାର୍ଯ୍ୟରେ ଲୀନ ଥାଆନ୍ତି। ଓଷା ବ୍ରତ କରି ସମସ୍ତଙ୍କ ମଙ୍ଗଳ କାମନା କରନ୍ତି। ସମସ୍ତ କାର୍ଯ୍ୟ ସୁଚାରୁ ଭାବେ ତୁଲାଇଥାନ୍ତି। ନିତ୍ୟ ଭକ୍ତିରେ ବିଶ୍ୱାସ କରନ୍ତି। ସମୟ ଓ ଦାୟିତ୍ୱ ପ୍ରତି ଗମ୍ଭୀର ଭାବେ ନିଷ୍ଠାବାନ। ସେମାନେ କାହାକୁ କେତେବେଳେ ଖାଇବାକୁ ଦିଆଯିବ ସେଥିପ୍ରତି ଧ୍ୟାନ ଦିଅନ୍ତି। ଭାଗ୍ୟବତୀ ମହିଳା ସହ ଘଟୁଥିବା କାର୍ଯ୍ୟ ସଫଳ ହୁଏ। ଘରେ ଧନଧାନ୍ୟ ଶାନ୍ତି ଥାଏ। ସେମାନେ ରହିଲେ ଘର ଧାନ୍ୟ ଧାନ୍ୟରେ ଭରି ଉଠେ। ଯେଉଁ ଘରେ ନାରୀ ସମ୍ମାନିତ ହୁଅନ୍ତି ସେଠି ଦେବତା ନିବାସ କରନ୍ତି।